ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ତୁମରି ମହିମା, ପ୍ରଶଂସା, ଗୌରବ ହେଉ ପରମେଶ୍ୱର ରାଜା। ପିତା, ଦିନ ସାରା ଆଜି ଆମ୍ଭମାନଙ୍କର ସହବର୍ତ୍ତିତ ରହିଲ। ଆମ୍ଭମାନଙ୍କର ପ୍ରତ୍ୟେକ କାମରେ ପ୍ରଭୁ, ଆମ୍ଭମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କଲ ଆଉ ଆମମାନଙ୍କର ସହବର୍ତ୍ତିତ ହୋଇ ରାଜା ଆଜିର ଏହି ଦିନକୁ ଆଶୀର୍ବାଦ ପବିତ୍ର କଲ। ପ୍ରତ୍ୟେକ କାମରେ ପ୍ରଭୁ ତୁମେ ଯୋଗ ଦେଲ, ତୁମରି ହସ୍ତ ଦେଲ ଆଉ ତୁମରି ଆଶୀର୍ବାଦର କରୁଣା ପ୍ରଭୁ ଥିଲା। ଏଥି ନିମନ୍ତେ ମୁଁ ତୁମରି ନାମକୁ ଗୌରବ, ସ୍ତୁତି, ମହିମା, ପ୍ରଶଂସା କରେ ପ୍ରଭୁ। ବର୍ତ୍ତମାନ ପ୍ରଭୁ ରାତ୍ର ସମୟ ପିତା, ଆଜିର ରାତ୍ରକୁ ପିତା ମୁଁ ତୁମରି ହସ୍ତରେ ସମର୍ପଣ କରୁଅଛି। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆମ୍ଭେମାନେ ଶୟନ କରିବୁ ପ୍ରଭୁ, ଆମ୍ଭେମାନେ ନିଦ୍ରାଗତ ହେବୁ, ନିଦ୍ରାଗତ ଯିବୁ ପରମେଶ୍ୱର ପ୍ରଭୁ। କିନ୍ତୁ ପରମେଶ୍ୱର ପ୍ରଭୁ, ତୁମେ ଆମ୍ଭମାନଙ୍କର ସାହାଯ୍ୟକାରୀ, ତୁମ୍ଭେ ଆମ୍ଭମାନଙ୍କର ପ୍ରାଣ ରକ୍ଷାକାରୀ, ଆମ୍ଭମାନଙ୍କର ଜୀବନ ରକ୍ଷାକାରୀ ତୁମେ ହୁଅ ବୋଲି ମୁଁ ମାଗୁଅଛି ପିତା। ପରମେଶ୍ୱର ପ୍ରଭୁ, ଆଜିର ରାତ୍ରକୁ ତୁମରି ହସ୍ତରେ ସମର୍ପଣ କରୁଅଛି। ଆଜିର ରାତ୍ରକୁ ପ୍ରଭୁ ତୁମେ ଆଶୀର୍ବାଦ, ଅନୁଗ୍ରହ, ବ୍ଲେସିଂ କର ବୋଲି ମାଗୁଅଛି ପ୍ରଭୁ। ତୁମେ ସ୍ୱପ୍ନ ଦର୍ଶନ ମାଧ୍ୟମରେ ଆମ୍ଭମାନଙ୍କୁ ତୁମେ କଥା କୁହ ବୋଲି ମାଗୁଅଛି ପ୍ରଭୁ। ରାତ୍ର ସମୟରେ ପ୍ରଭୁ ସୁସ୍ୱପ୍ନ ଦେଖିପାରିବୁ, ଏଥି ନିମନ୍ତେ ପ୍ରଭୁ ତୁମେ ଦୟା କର। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମରି କୋଟି କୋଟି ସ୍ୱର୍ଗଦୂତକୁ ପ୍ରଭୁ ତୁମେ ପଠାଅ ଆଉ ପ୍ରତ୍ୟେକ ଲୋକମାନଙ୍କୁ ସୁନିଦ୍ରା, ସୁସ୍ୱପ୍ନ, ପୁଣି ସେମାନଙ୍କର ରକ୍ଷକ ହେଇ ପ୍ରଭୁ ସେମାନଙ୍କର ଚାରିଆଡ଼େ ରହିପାରିବେ, ପ୍ରଭୁ ତୁମେ ଦୟା କର। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଦିବସରେ ସୂର୍ଯ୍ୟ କିଏ ବା ରାତ୍ରରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ ବୋଲି ତୁମରି ବାକ୍ୟ କହେ ରାଜା, ସେହି ପ୍ରକାର ଆଜି ଆମମାନଙ୍କୁ ପ୍ରତ୍ୟେକ ଆପଦ ବିପଦ, ପ୍ରତ୍ୟେକ ମନ୍ଦତାରୁ ପ୍ରଭୁ ତୁମେ ରକ୍ଷା କର ବୋଲି ମାଗୁଅଛି ପିତା। ଆଜିର ରାତ୍ର ଏକ ଆଶୀର୍ବାଦର ରାତ୍ର ହେଉ ପ୍ରଭୁ। ଆଜିର ରାତ୍ରକୁ ପିତା ଆଉ ମୁଁ ତୁମ ହସ୍ତରେ, ଆମ୍ଭେମାନେ ସମସ୍ତେ ପ୍ରଭୁ ତୁମ ହସ୍ତରେ ସମର୍ପଣ ହେଉଅଛୁ ରାଜା। ପ୍ରଭୁ, ଶୟନାଗତ ଶଯ୍ୟାଗତ ଯିବୁ ପ୍ରଭୁ, ତହିଁରେ ତୁମେ ଆଶୀର୍ବାଦ ଅନୁଗ୍ରହ କର ବୋଲି ମାଗୁଅଛି। ଆଉ ନୂତନ ଦିନ ପ୍ରଭୁ ତୁମେ ଆମମାନଙ୍କୁ ପ୍ରଦାନ କର। ନୂତନ ସକାଳ ଆମମାନେ ଯେପରି ଦେଖିପାରିବୁ ପ୍ରଭୁ ତୁମେ ଦୟା କର। ଆଉ ପିତା, ତୁମକୁ ମହିମା ଗୌରବ କରିବୁ, ପୁଣି ତୁମରି ଧନ୍ୟବାଦ ଦେବୁ, ଏଥି ନିମନ୍ତେ ତୁମେ ଦୟା କର ପିତା। ପ୍ରତ୍ୟେକ ପ୍ରାର୍ଥନା ଆଜିର ରାତ୍ରକୁ ତୁମରି ହସ୍ତରେ ସମର୍ପଣ କରି ଯୀଶୁ ନାମରେ ମାଗୁଅଛି ପିତା, ଆମେନ୍।